ବ୍ଲଡ୍ ପ୍ରେସରକୁ ନେଇକି ଆଜି ଆମେ ଆସନ ଦେଖାଉଛୁ। ହାଇ ବ୍ଲଡ୍ ପ୍ରେସର, ଉଚ୍ଚ ରକ୍ତଚାପ କିମ୍ବା ହାଇପର ଟେନସନ, ଯେମିତି ଜାଣିଛୁ ଅତ୍ୟଧିକ ଷ୍ଟ୍ରେସ୍ କିମ୍ବା ଚିନ୍ତା କଲେ ଏ ରୋଗ ହୁଏ, କିନ୍ତୁ ଆ ପାଇଁ ସମାଧାନ ବି ଅଛି। ଯେମିତି ଆପଣ ଦେଖୁଥିଲେ ଆମ ପୂର୍ବ ପୋଶ୍ଚର ବଜ୍ରାସନ, ଏବେ ଯେଉଁ ପୋଶ୍ଚରଟା କରିବା ଠିକ୍ ସେହିପରିକା, କିନ୍ତୁ ଟିକିଏ ଭେରାଇଟି ରହିବ, ଏବଂ ତା ନାଁ ହେଉଛି ବାଲାସନ କିମ୍ବା ଶଶାଙ୍କ ଆସନ। ଏଇଟା ତା'ର ଗୋଟେ ଭେରିଏସନ୍, ଆଗରୁ ବି ଆମେ ଆପଣଙ୍କୁ ବାଲାସନ ଦେଖାଇଛୁ, କିନ୍ତୁ ଏଇଟା ସେଇ ଲୋକମାନଙ୍କ ପାଇଁକି ଯେଉଁମାନଙ୍କର ଟିକିଏ ବେଶୀ ଫ୍ୟାଟ୍ ଅଛି, ମାନେ ପେଟ ବଢ଼ିକି ରହିଛି, ଆମେ ସେମାନେ ପୁରା ତଳକୁ ଯାଇପାରୁନାହାନ୍ତି, ସେମାନେ ଏଇ ଆସନଟି କରିପାରିବେ। ଏବଂ ନିଶ୍ଚିତ ଯଦି ପ୍ରତ୍ୟେକ ଥର ଆସନ କରିବେ, ନିଜ ବ୍ଲଡ୍ ପ୍ରେସରକୁ ନିଜ କଣ୍ଟ୍ରୋଲରେ ଆଣିପାରିବେ। ତ ଆସନ୍ତୁ ଆମେ ଆରମ୍ଭ କରିବା ଶଶାଙ୍କ ଆସନ କିମ୍ବା ବାଲାସନ। ଏବେ ଆମେ ବୁଲିଯିବା ବାମ୍ପଟକୁ, ଏଇଠୁ ଆମେ ସିଧା ବସିଯିବା, ଆରାମସେ ବସିବା। କଥାରେ ଅଛି କହନ୍ତି ସୁଖମ ସ୍ଥିତମ ଆସନ, ମାନେ ସବୁ ଆସନକୁ ସୁଖ ସହିତ କରିଲେ ସେ ଆସନଟି ସହଜ ହୋଇଥାଏ। ଏବଂ ଏଇଠୁ ବାଁ ଗୋଡ଼ ସିଧା ରଖିବା, ଡାହାଣ ଗୋଡ଼ ସିଧା ରଖିବା, କିଛି ସମୟ ନିଜକୁ ମାନସିକ ଏବଂ ଶାରୀରିକ ସ୍ତରରେ ପ୍ରସ୍ତୁତ କରିବା। ଏବଂ ଏଇଠୁ ବାଁ ଗୋଡ଼କୁ ଧୀରେ ଧୀରେ ଆପଣ ନିଜ ସମୟ ଅନୁସାରେ ନିଜ ଗତି ଅନୁସାରେ ପଛକୁ ନେବେ, ଏବଂ ଡାହାଣ ଗୋଡ଼କୁ ବି ଆପଣ ଭାଙ୍ଗିକି ପଛରେ ରଖିବେ। ଏବେ ଆପଣ ବଜ୍ରାସନ ଆସନରେ ଅଛନ୍ତି, ଯେଉଁଟାକି ଆପଣଙ୍କୁ ଆମେ ପୂର୍ବ ଅଧ୍ୟାୟରେ ଦେଖାଇଥିଲୁ। ଏବଂ ଏଇଠୁ ଆମେ କରିବା ଚାଇଲ୍ଡ ପୋଜ୍ କିମ୍ବା ଶଶାଙ୍କ ଆସନ, ଯେଉଁଟାକି ଆପଣଙ୍କ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ୍ କରିବ, ଆପଣଙ୍କ ହାଇ ବ୍ଲଡ୍ ପ୍ରେସରକୁ। ଏଇଠୁ ଧୀରେ ଧୀରେ ଆମେ କ'ଣ କରିବା, ସବୁବେଳେ ଚାଇଲ୍ଡ ପୋଜ୍ରେ ଆମେ ହାତ ଆଗକୁ ନେଉ, ଏଇଠୁ କିନ୍ତୁ ଆମେ କ'ଣ କରିବା, ଆଜି ହାତ ଆମେ ପଛରେ ରଖିବା, ହାତକୁ ପଛକୁ ନେଇଯିବେ ଏବଂ ବୁଲେଇଦେବେ ଏମିତି। ଯଦି ଆପଣଙ୍କର ଗୋଟେ ମୋଟା ଲୋକ କରୁଛି, ପେଟ ଲାଗୁନି, ତାହେଲେ ଆପଣ ଏତିକି ବି କରିପାରିବେ, ପୁରା ନଗଲେ ବି ଚଳିବ, ଏତିକି ବି ଆପଣ କରିପାରିବେ। ଏବଂ ଧୀରେ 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 ଆପଣ ନିୟମିତ ଅଭ୍ୟାସ ଦ୍ୱାରା ତଳକୁ ତଳେ ନିଜର ନାକ ଲଗାଇ ପାରିବେ। ଏଇଠି ଆପଣ କିଛି ସମୟ ବସିବେ, ଏଇଟା ହେଉଛି ଚାଇଲ୍ଡ ପୋଜ୍ର ଆଉ ଗୋଟେ ଭେରିଏସନ୍। ଏଇଠି ଆପଣ 3 ମିନିଟ୍ରୁ 5 ମିନିଟ୍ ବି ରହିପାରିବେ, ବହୁତ ଭଲ ଆପଣଙ୍କ ପାଇଁକି। ଏବଂ ଧୀରେ ଧୀରେ ନିଶ୍ୱାସ ନେଇକି ଉଠିଯାଆନ୍ତୁ। ଏବେ ଉଠିବା, ଏହାକୁ ଆମେ ସମୁଦାୟ 3 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଏମିତି ଆମେ ଆଉ ଗୋଟେ ସେଟ୍ ବି ଆପଣଙ୍କୁ ଦେଖାଇ ଦେଉଛି। ନର୍ମାଲି କ'ଣ ହୁଏ କି ଆମେ ଯେତେବେଳେ ଚାଇଲ୍ଡ ପୋଜ୍ କରୁ ଆମେ ହାତକୁ ଆଗକୁ ନେଉ, କିନ୍ତୁ ଏଇଥିରେ ଯେହେତୁ ଆମେ ଆଉ ଗୋଟେ ଭେରିଏସନ୍ ଆପଣଙ୍କୁ ଦେଖାଉଛୁ, ଏଇଥିରେ ଆମ ହାତ ସବୁବେଳେ ପଛପଟେ ରହିବ, ରାଇଟ୍, ପଛପଟେ ରହିବ। ମୋଟା ଲୋକମାନଙ୍କର ଯେଉଁମାନଙ୍କ ପେଟ ଅଧିକ ବାହାରୁଛି, ସେମାନେ ବି ପଛପଟେ ହାତ ରଖିଲେ ତାଙ୍କୁ ଖୁବ୍ ସହଜ ହୋଇଯିବ ଆସନଟି କରିବା ପାଇଁ। ଆଉ ଥରେ କରିବା, ବେଶୀ ନାହିଁ, ଆପଣ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଆସନ କରିପାରିବେ। ସବୁବେଳେ ଆସନକୁ ଖାଲି ପେଟରେ କରିବେ, ଆଉ ବେଶୀ ଆପଣ ଫାଇଦା ପାଇବେ ଧୀରେ ଧୀରେ। ଯଦି ଆପଣ ଏତିକି ପର୍ଯ୍ୟନ୍ତ ବି ଯାଉଛନ୍ତି ତଥାପି ଚଳିବ, କିଛି ଅସୁବିଧା ନାହିଁ, ଯେଉଁମାନେ ବେଶୀ ମୋଟା ଅଛନ୍ତି, କିନ୍ତୁ ଆପଣ ମିନିମମ୍ 1.5 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଏବଂ ଏଇଠୁ ଧୀରେ ଧୀରେ କ'ଣ କରିବେ, ତଳକୁ ଯିବେ। ଏବଂ ହାତକୁ ଟିକେ ପାଖକୁ ନେଇ ଆସିବେ। ଏବେ ଧୀରେ ଧୀରେ ଆପଣ ଉଠିଯିବେ, ଉଠିଯାଆନ୍ତୁ। ପୁରା ନିଶ୍ୱାସ ନେଇକି ନିଜ ଗତି ଅନୁସାରେ ଉଠିବେ, ଏବଂ ଏଇଠି ଆପଣ ବିଶ୍ରାମ କରିବେ। ତ ଏଇ ଯେଉଁ ଆସନ ଆପଣ ଦେଖୁଥିଲେ, ଏହା ହେଉଛି ବାଲାସନ। ଆସନ୍ତୁ ଆଉ ଥରେ ଆସନଟି କରିବା, ଯାହା ନାଁ ହେଉଛି ଶଶାଙ୍କ ଆସନ କିମ୍ବା ଦ ଚାଇଲ୍ଡ ପୋଜ୍। ଯେଉଁମାନଙ୍କର ପେଟ ଟିକେ ବଢ଼ିକି ରହିଛି, ସେମାନେ ଯଦି ହାତ ପଛରେ ରଖିକି କରିବେ, ତାହେଲେ ଆସନଟି ଖୁବ୍ ସରଳ ଭାବରେ କରିପାରିବେ। ଆସନ୍ତୁ କରିବା, ଏବେ ଧୀରେ ଧୀରେ ତଳକୁ ଯିବା। ଆପଣ ଏତିକି ପର୍ଯ୍ୟନ୍ତ ବି ରହିପାରିବେ, ଯଦି କଷ୍ଟ ହେଉଛି ହାତକୁ ଟିକେ ପଛକୁ ରଖିବେ, ଏବଂ ନିୟମିତ ଅଭ୍ୟାସ ଦ୍ୱାରା
ଧୀରେ ଧୀରେ ଆପଣ ତଳକୁ ଯାଇପାରିବେ। ଏଇଠି ଆପଣ 2 ମିନିଟରୁ 3 ମିନିଟ୍ ରହିପାରିବେ, କିନ୍ତୁ ଯଦି ନୂଆ ନୂଆ ଆପଣ କରୁଛନ୍ତି ଗୋଟେ ମିନିଟ୍ ରହିଲେ ବି ଚଳିବ। ଏବଂ ଧୀରେ ଧୀରେ ଏବେ ଉଠିଯିବେ, ନିଶ୍ୱାସ ନେବେ, ଏବଂ ପୂର୍ବ ସ୍ଥିତିକୁ ପଳାଇ ଆସିବେ। ମାତ୍ର ଏ ଆସନଟି ଥରେ କିମ୍ବା ଦୁଇଥର କରିବେ, ଯାହାଦ୍ୱାରା ଆପଣ ଖୁବ୍ ଏଠାରୁ ଉପକାରିତା ପାଇପାରିବେ। ଆଉ ଯଦି ଏ ଆସନ ଆପଣ ସବୁଦିନ ସକାଳୁ ଉଠି କରୁଛନ୍ତି, ଯେମିତିକି ସକାଳୁ ଉଠୁ ଉଠୁ ଆପଣଙ୍କ ସୂର୍ଯ୍ୟକିରଣ ଆପଣଙ୍କ ଦେହରେ ପଡ଼ୁଛି ଆଉ ସୂର୍ଯ୍ୟଙ୍କ ସାମ୍ନାରେ ଆପଣ ଏ ଆସନ ଖାଲି ପେଟରେ କରୁଛନ୍ତି, ତାହେଲେ ଆପଣଙ୍କର ଫାଇଦା ବେଶୀ ହେବ। ଏବଂ ସନ୍ଧ୍ୟାବେଳେ ମଧ୍ୟ କରିପାରିବେ, କିନ୍ତୁ ଯଦି ଆପଣ ଖାଲି ପେଟରେ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଭଲ। ତ ଆର ନାଁ ହେଉଛି ଶଶାଙ୍କ ଆସନ କିମ୍ବା ବାଳାସନ। ଏଇ ଆସନ କରନ୍ତୁ, ନିଜ ବ୍ଲଡ଼ ପ୍ରେସରକୁ ନର୍ମାଲ ରଖ। ଏବେ ଠିଆ ହୋଇଯିବା ଏବଂ ପୂର୍ବ ସ୍ଥିତିକୁ ପଳାଇ ଆସିବା। ଏଇ ଆସନଟିଏ ମାନେ ଚାଇଲ୍ଡ ପୋଜ୍ ସମସ୍ତେ କରିପାରିବେ। ଆସନ ବହୁତ ଭଲ ଆସନଟିଏ, ବହୁତ ସହଜ ଆସନଟିଏ ମଧ୍ୟ। କିନ୍ତୁ ଯେମିତି କହିଥିଲି, ଯେଉଁମାନଙ୍କ ନି ପ୍ରୋବ୍ଲେମ୍ ଅଛି, ଆଣ୍ଠୁରେ କିଛି ଆଘାତ ରହିଛି କିମ୍ବା ଆଣ୍ଠୁ ଦରଜ ରହୁଛି, ସେମାନେ ଏ ଆସନ କରିବେନି, କାରଣ କଲାବେଳେ ଆଣ୍ଠୁରେ ପ୍ରେସର ଆସେ। ତେବେ ଯେଉଁ ଲୋକମାନଙ୍କ ନି ପ୍ରୋବ୍ଲେମ୍ ଅଛି ସେମାନେ ଏ ଆସନ ଜମା ବି କରିବେନି, ବାକି ଆଉ ସମସ୍ତେ ଆସନ କରିପାରିବେ। ତ ଏ ଆସନ କରନ୍ତୁ ଏବଂ ନିଜ ବ୍ଲଡ଼ ପ୍ରେସରକୁ ନିଜ କଣ୍ଟ୍ରୋଲରେ ଆଣନ୍ତୁ।